ଆରେ ସାଙ୍ଗ, ମୁଁ ଦେଖୁଛି କେତେ ଦିନ ହେଲା ତୁ ଫୋନ୍ରେ ହିଁ ଖାଲି ଗପୁଥାଉଛୁ। ମୁଁ ଜାଣିଛି ତୁ କାହା ସାଙ୍ଗରେ କଥା ହେଉଛୁ, ହେଲେ ଭାଇ ତୁ ବୁଝୁନୁ ତୁ କ'ଣ କରୁଛୁ ଏବେ। ସମୟ ଆସିଲେ ତୁ ବୁଝିପାରିବୁ, କିନ୍ତୁ ସମୟ ଆସିଲେ ଆଉ କିଛି ନଥିବ ବୁଝିବା ପାଇଁ, କାରଣ ସବୁ ଶେଷ ହେଇଯାଇଥିବ। ଆରେ ଯାହା ପାଇଁ ତୁ ଯେଉଁ ଝିଅ ପାଇଁ ଏମିତି କରୁଛୁ ନା ସବୁ, ସେ ଝିଅ ଆଉ କାହା ସାଙ୍ଗରେ ପଳେଇଥିବ। ତା ପଛେ ଏତେ ପରିଶ୍ରମ କରିବାର କ'ଣ ଦରକାର? ତୁ ତୋ ବାପା ମାଆଙ୍କୁ ଦେଖ ହେଲା, ତୋ ବାପା ମାଆ ତୋ ପାଇଁ ସବୁଠୁ ବଡ଼ ହେଲା। ତାଙ୍କେ ଗାଳି କରୁଛନ୍ତି ମନା ନାହିଁ ହେଲା, ବାଡ଼େଇ ଦେଉଛନ୍ତି ମନା ନାହିଁ, ମାତ୍ର କ'ଣ ପାଇଁ କରୁଛନ୍ତି? ତୋ ଭଲ ପାଇଁ କରୁଛନ୍ତି, ତୋ ଭବିଷ୍ୟ ପାଇଁ କରୁଛନ୍ତି ହେଲା। କାହିଁକିନା ତାଙ୍କେ ଜାଣିଛନ୍ତି କ'ଣ କଲେ ଭଲ ମିଳିବ ସଫଳତା। ବାକି ଭାଇ ତୋ ହାତରେ। ମୁଁ ସାଙ୍ଗ ହିସାବରେ ତୋତେ ବୁଝେଇବାକୁ ଆସିଥିଲି, ତୁ ତୋ ହିସାବରେ ବୁଝେ ହେଲା। ଆଉ ତୁ ତୋ ହିସାବରେ କାମ କର। ହଉ ଆସୁଛି ହେଲା, ମାତ୍ର ଭାଇ ମୋ କଥା ମନେ ରଖୁଥିବୁ। ସଫଳତା ଥରେ ହିଁ ମିଳେ ହେଲା। ଆଉ ସଫଳତା ଯେବେ ମିଳିବ, ସେ ସଫଳତାକୁ ଆଗକୁ ନେବାକୁ ଚେଷ୍ଟା କରେ, ସେ ସଫଳତାକୁ ହରାଇବାକୁ ଚେଷ୍ଟା କରନା କେବେ।